नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु, आपमान को प्रश्न, आपमान को समस्या उपरे आमर कार्यक्रम भाग्य भविष्य। आपमान को जित प्रश्न रहुची, समस्या रहुची, ताले स्क्रीन ने फ्लास होतवा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय पर आलोचना करतमान समय बहुत पर आलोचना करवाहिक दाम्पत्य सुख आपको कमी मिल पार आप जतक में कौन जो अच्छे विशेषकर दाम्पत्य सुखपी शुक्र उपर फोकस करवाहर सुख काराग्रह शुक्र कंडीशन केमती रोचे आप जतक में जी सुख काराग्रह शुक्र बहुत स्ट्रंग अच्छे आप जतक में बहुत स्ट्रंग आप मेरेज लाइफ रोक से सब जिनस को विशेष भाव देखुं आप लव मेरेज करेंगे कि आरेज मेरेज आप विशेषकर आप मेरेजर जोग रोच कहीं बहुत समय मध्य आप प्रश्न आ मेरेजे अहेतुक विलंब हो जा समस्या मध्य फेस करपाई कौन जो अच्छे आप जतक देखुं आलोचना कर लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस विशेषकर फोकस कर कौन रोच ग्रह मान जग केमती ग्रह मान प्रभाव रोच से हिसाब से आपंकर लाइफ आपंकर लाइफ पार्टनर एवं मैरिज लाइफ केमती कटि पार आप जापर जड़े कलर जोड़ राउरकेलार तुम सहित कथा। हेलो, नमस्कार, कहतु क्या विषय जानवे? कहतु आप जन्म तारीख। अठाईस नवेम्बर समय कहतु सकाळ हेले केतरि रहूची? 35 सकाळ हेले 35 तारिख। जन्मस्थान कहतु गंजाम। आउ थरि कहतु जन्मस्थान गंजाम। गंजाम कौन जणे चाहचंती आपण आपको विषय रे? सर मो जे ओस्टिक पास करले आ कॉन्ट्रैक्ट टीचर पे पके छी ए वर्ष 2000 अच्छा अच्छा ठीक अच्छे आज्ञा। आप जहाँ भी प्रश्न रोच विशेषकर टीचिंग सर्विस पे आपन इच्छा रखुंती सर्विस अपॉर्चुनिटी आपन को मिल पार कि नहीं मन भितर प्रश्न रोच जानकारी चाहूंटी लग्न रोच तुला लग्न कहीं लग्न को देखा जाए लग्न आपड़ जहाँ भी परिश्रम करश्रम रिजल्ट आपको कमी मिल पार केडिकेसन रोच आप फ्यूचर प्रति एवं डेस्टिनी सपोर्ट आपको कमी मिल पार से देखा जाए लग्न को लग्नाधिपति शुक्र जेहेतु लग्न पोजिशन रोच बहुत स्ट्रंग अच्छे आप लग्न आप भाग्य जहाँ भी परिश्रम कर प्रत्येक समय परिश्रम रिजल्ट आपको मिल पार्टी किंतु किसी ना कि विलंब हो प्रत्येक कार्य सर्विस अपॉर्चुनिटी आपको मिल पार कि सर्विस विलंब हो कहीं सर्विस प्लानेट शनि आपण हरिस्कोप जेहेतु सिक्स हाउस केतु सहित कंजक्शन अच्छी शनि बक्री अच्छी टीचिंग सेक्टर पर अधिक इंटरेस्ट होगा बृहस्पति स्ट्रंग अच्छी आपण हरिस्कोप से टीचिंग सेक्टर पर आप ट्राए करूँ बहुत बड़ा सक्सेस आपन को मिल पार कि वर्तमान शनि समय चलती शनि दशा शनि शनि वर्तमान चलती कि आग को बहुत बड़ा समय आहुत बड़ा सर्विस अपॉर्चुनिटी मिल पार आपन को 2023 जुलाई पर 30 जुलाई 2023 पर बहुत बड़ा सर्विस आपारे जहाँ भी योग्यता अच्छे जहाँ भी पढ़ापढ़ी कर हिसाब से बहुत बड़ा सर्विस अपॉर्चुनिटी मिल पार कि जेहेतु शनि सर्विस काराग्रह आप जतक में बकरी अच्छी से सर्विस पाइबापी किसी ना कि स्ट्रगल किसी ना कि परिश्रम एवं विलंबर शिकार होगा पड़ो आपन को गोटे प्रतिकार करूँ सर्विस सक्सेस फ्यूचर पर राइट हैंड मिडिल फिंगर में व्हाइट सैफायर पिंधतु एवं राइट हैंड लिटिल फिंगर में गोटे ब्लू मून पिंधतु मानसिक स्थिरता पाई कहीं आप राशि रोच मिथुन राशि जेहेतु आद्रा नक्षत्र मिथुन राशि रोचे 6/3 मन भितर अधिक शीघ्रता आसी जाऊँच अधिका अस्थिरता रोच से बहुत समय जहाँ भी डिसीजन नौकरी देखी जाए डिसीजन नि कहीं नेगेटिव होपं डिसीजन लॉस शिकार होती आपड़ से ब्लैक कलर को टोटाली एवॉइड करूँ रेड कलर को टोटाली एवॉइड करूँ ग्रीन कलर सिल्वर कलर पिंक कलर एवं व्हाइट कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपण को आउ जड़े कलर जोड़ गंजाम सहित कथा। हेलो, हाँ आज्ञा, नमस्कार। नमस्कार, कहतु क्या विषय जानवे?
मो विषय जाने पई चाहथले कोन तो आपन को जन्म तारीख मोर जन्म तारीख जन्म डेट हो 1990 मे 7 तारीख 7 मे 1990 हां समय कोन तो मॉर्निंग 7:15 जन्मस्थान कौन तो जन्मस्थान बड़ेगुड़ा जिला कौन तो जिला गंजम कौन जाने चाहती आप विषय मो विषय जाने चाहिए मोर मान देह भल रही अच्छा आउ कौन आगु कौन हो कौन है से के जाने चाहिए ठीक अच्छे आज्ञा आप विशेष कर जाने को चाहती हेल्थ को नहीं अधिका चिंता करती हेल्थ इश्यू प्रत्येक समय लगिक रोचे आप लग्न रोचे आप वृष लग्न जेहेतु पृथ्वी तत्व लग्न लग्न हेल्थ को रिप्रेजेंट कै लग्नाधिपति शुक्र जेहेतु 11th हाउस उच्च अच्छी किंतु शनि पूर्ण दृष्टि रोचे किसी ना कि दीर्घकालीन रोग आप रोचे अधिका न्यूरोलॉजिकल समस्या जॉइंट पेन अंटा रिलेटेड प्रॉब्लम पेट रिलेटेड समस्या एवं थंडा लगिक रोचे आप राशि रोचे कन्या राशि हस्ता नक्षत्र कन्या राशि रोचे आप 13/6 कन्या राशि लॉर्ड बुध आप घरस्कोप 12th हाउस सूर्य बुध कंजक्शन अच्छी से बुध अस्त अच्छी से बहुत समय किसी ना कि भूलुंट मेमोरी लॉस हो किंतु बहुत टेक्निकल स्ट्रंग अच्छा अधिका स्वाभिमानी अच्छा किंतु लाइफ रे जहाँ भी डिसीजन नौकरी कन्फ्यूजन शिकार कारण प्रॉपर्ली आप नहीं पार ना अन्य को सहजरे विश्वास कर मन भितर अधिका शीघ्रता आसी जा शीघ्रता कारण किसी ना कि नेगेटिव डिसीजन हो डिसीजन नेला चिंता बढ़ी जाऊँ अधिका स्ट्रेस फैक्टर बढ़ी बढ़ी जाऊँ आप प्रत्येक समय अन्य को सहजरे विश्वास कर निजर सिक्रेट मेंटेन कर पार ना आप से प्रत्येक समय संघर्ष करने को पड़ी वर्तमान समय कितु पॉजिटिव अच्छी आप हेल्थ में किसी ना कि सुधार आसान को किंतु बहुत भल रेल्थ विशेषकर देखूँ 2023 अगस्ट पर 15 अगस्त 2023 पर बहुत भल समय आंतु वर्तमान समय जहाँ भी चलती समय समय हेल्थ इश्यू फेस करु आग को बहुत भल समय आसत भल हो पार हेल्थ फ्यूचर पर गोटे प्रतिकार राइट हैंड मिडिल फिंगर में व्हाइट चिकन पिंधतु एवं राइट हैंड लिटिल फिंगर गोटे पाना पिंधतु मानसिक स्थिरता आप फ्यूचर पर बहुत पॉजिटिव रहा ब्लैक कलर को टोटल एवॉइड करंतु ग्रीन कलर व्हाइट कलर येलो कलर एवं सिल्वर कलर को अधिक यूज करंतु बहुत भल फ्यूचर अच्छी बहुत भल हेल्थ रहा आप जड़े कलर जो चिंता सहित कथा हेलो नमस्कार कहतु क्या विषय जानवे जन्मस्थान कौन जाने चाहती आप विषय घर सब देह भल रही घर खर्च अधिक मैरेज कर अच्छा मैरेज कर सर अच्छा देह भल रही अच्छा आप डेट ऑफ बर्थ आउ थे कन्फर्म कर 79 अच्छा जन्मस्थान उधर कौन तू ठीक अच्छे आज्ञा आप जाना चाहते विशेषकर हेल्थ को नहीं कि फिनान्शियल कंडीशन को नहीं कि एवं मानसिक स्थिति को नहीं कि आप स्ट्रगल करके लग्न रोचे मीन लग्न एवं राशि रोचे आप जेहेतु तुला राशि जस्टिस राशि स्वाति नक्षत्र तुला राशि रोचे आप 15/7 प्रत्येक समय मन भितर अधिका जस्टिस अश्री आप प्रत्येक समय न्याय मध्य रोचे मन भितर प्रत्येक व्यक्ति सहित न्याय करने चेष्टा करचेषा करुँच
କିନ୍ତୁ ବହୁ ସମୟରେ ଠକାମିର ମଧ୍ୟ ଆପଣ ଶିକାର ହେଉଛନ୍ତି। ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି। ଅଧିକା ସଫ୍ଟ ନେଚର ହେଉଛି ଆପଣଙ୍କର, ଅଧିକା ସେନ୍ସିଟିଭନେସ୍ ରହୁଛି ଆପଣଙ୍କର, ଅଧିକା ଭାବପ୍ରବଣତା ଆସିଯାଉଛି ଆପଣଙ୍କ ଭିତରେ। ସେଥିପାଇଁ ବହୁ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ଅଧିକା ନେଗେଟିଭ୍ ହେଇଯାଉଛି। ମନ ଭିତରେ ଅଧିକା ଶୀଘ୍ରତା ମଧ୍ୟ ଆସିଯାଉଛି। ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି ଆପଣ। ସେଥିପାଇଁ ବହୁ ସମୟରେ ଟ୍ରେସ୍ ଫ୍ୟାକ୍ଟର ବଢ଼ି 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 ଯାଉଛି, କିଛି ନା କିଛି ଲସ୍ ଆପଣଙ୍କୁ ହେଇଯାଉଛି। ଯାହା ବି ଲୋନ୍ ଆପଣ ଦେଉଛନ୍ତି ରିକଭରି କରିପାରିବେ ନାହିଁ, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଲୋନ୍କୁ ନେଇକି, ଫିନାନ୍ସିଆଲ୍ କଣ୍ଡିସନ୍କୁ ନେଇକି ଏବଂ ହେଲ୍ଥକୁ ନେଇକି। ପାରିବାରିକ ଅଶାନ୍ତି ପ୍ରତ୍ୟେକ ସମୟ ଲାଗିକି ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ବିଶେଷ କରି ମତାନ୍ତର ମନାନ୍ତର ଲାଗିକି ରହୁଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ଆଗକୁ କିଛି ନା କିଛି ପଜିଟିଭ୍ ହେଇପାରିବ, କିଛି ନା କିଛି ସୁଧାର ଆସୁଛି ଆପଣଙ୍କ ପାଇଁ। 26 ଏପ୍ରିଲ୍ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ, ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ, ପାରିବାରିକ ଶାନ୍ତି ପାଇଁ ବହୁତ ଷ୍ଟ୍ରଙ୍ଗ୍ ରହୁଛି ସମୟ। କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ବିଶେଷ କରି ସର୍ବ ବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 37 ଦୀପ ମଧ୍ୟ ପ୍ରତ୍ୟେକ ଦିନ ଚଳାନ୍ତୁ। ଏ ମନ୍ତ୍ରରେ ଆପଣ ଅଷ୍ଟଧାଇରେ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଫିନାନ୍ସିଆଲ୍ କଣ୍ଡିସନ୍ ପାଇଁ ବହୁ ଷ୍ଟ୍ରଙ୍ଗ୍ ରହିବ। ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପାର ବିନ୍ଧନ୍ତୁ। ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ, ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଯୋଡ଼ିଛନ୍ତି ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ଆଚ୍ଛା କୁହନ୍ତୁ, କ'ଣ ଜାଣିବେ, କା ବିଷୟରେ ଜାଣିବେ? 10/12/77 ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, କାହିଁକି ନା ପରିବାର ଶାନ୍ତି, ପାରିବାରିକ ସୁଖ ଶାନ୍ତି କେମିତି ମିଳିପାରିବ ବହୁ ସମୟରେ ଆପଣଙ୍କର ପ୍ରଶ୍ନ ରହୁଛି। କାହିଁକି ନା ବିବାହ ଜୀବନରେ ପାରିବାରିକ ସୁଖ ଶାନ୍ତି ନିହାତି ଆପଣଙ୍କର ଆବଶ୍ୟକତା ରହୁଛି। କାହିଁକି ନା ବହୁ ସମୟରେ ଦେଖାଯାଉଛି ପାରିବାରିକ ଅଶାନ୍ତି କ୍ରିଏଟ୍ ହେଉଛି, ମତାନ୍ତର ମନାନ୍ତର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିକି ରହୁଛି। ସେଥିପାଇଁ ବିଶେଷ କରି ଦେଖନ୍ତୁ ସାଂସାରିକ ଗ୍ରହ ଶୁକ୍ରର କଣ୍ଡିସନ୍ କେମିତି ରହୁଛି ଆପଣଙ୍କ ଜାତକରେ। ଯଦି ଶୁକ୍ର ଆପଣଙ୍କ ଜାତକରେ ବହୁ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ପଜିଟିଭ୍ଲି ମିଳିପାରିବ। ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣ ପାଇପାରିବେ। ମ୍ୟାରେଜ୍ ପରେ ବହୁତ ଭଲ ଆପଣଙ୍କର ସମ୍ପର୍କ ସମ୍ବନ୍ଧ ସ୍ଥାପନ ହୋଇପାରିବ। କିନ୍ତୁ ବହୁ ସମୟରେ ଦେଖାଯାଉଛି ଶୁକ୍ର ଯଦି ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ଅସ୍ତ ଅଛି, ବକ୍ରି ଅଛି ଏବଂ ପାପଗ୍ରହଙ୍କ ପ୍ରଭାବ ରହିଛି, ବିଶେଷ କରି ରାହୁ କେତୁ ଏବଂ ଶନିର ପ୍ରଭାବ ରହିଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ବିଶେଷ କରି ରଙ୍ଗ୍ ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିବେ। ମ୍ୟାରେଜ୍ ପରେ ଅଧିକା ଅଶାନ୍ତି କ୍ରିଏଟ୍ ହେବ ଆପଣଙ୍କ ଜୀବନରେ। ବହୁ ସମୟରେ ମଧ୍ୟ ଅଶାନ୍ତି ଅଧିକା ବଢ଼ିଯିବ ଆପଣଙ୍କ ପାଇଁ, ସମସ୍ୟା ଭିତରକୁ ଟାଣି ହେଇକି ଆସିବେ। ବହୁତ ସମୟରେ ଦେଖାଯାଉଛି ଶୁକ୍ର ଯଦି ନେଗେଟିଭ୍ ଅଛି, ପାପଗ୍ରହଙ୍କ ପ୍ରଭାବ ରହିଛି, ଆପଣ ଅଧିକା ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍କୁ ନେଇକି। ଆଉ ଜଣେ କଲେ ଯୋଡ଼ିଛନ୍ତି ତା ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ହ୍ୟାଲୋ ହ୍ୟାଲୋ କଲ୍ଟି କଟେଇଛି। ଆଉ ଜଣେ କଲେ ଯୋଡ଼ିଛନ୍ତି ତା ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କ'ଣ ଜାଣିବେ ଆପଣ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଜାନୁଆରୀ 5/2003। ସମୟ କୁହନ୍ତୁ। ଦିନ 9:57 5/2003 ଦିନ 9:57 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ? କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ? ମୁଁ ଜାଣିବାକୁ ଚାହୁଁଛି ସାର୍, ସେ ବୃହସ୍ପତି କେତେ ଉତ୍ତରେ ଅଛି, ଭବିଷ୍ୟତ କେମିତି ରହିବ? ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ଆପଣଙ୍କର ବିଶେଷ କରି କ୍ୟାରିୟର୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି, ପିଲାର ଫ୍ୟୁଚର୍ କେମିତି ରହିବ। ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଲଗ୍ନ, ଯେହେତୁ ଲଗ୍ନ ଆପଣଙ୍କର ହେଲ୍ଥ ଲଗ୍ନ, ଯାହା ବି ଡିସିସନ୍ ନେଉଛନ୍ତି, କେତେ ମୋରାଲ୍ ହାଇ ଅଛି ଆପଣଙ୍କର,
କେମିତି ପରିଶ୍ରମ କରୁଛନ୍ତି, କେତେ ଚିନ୍ତା କରୁଛନ୍ତି ଆପଣଙ୍କର ଫ୍ୟୁଚର ପାଇଁ। ଲଗ୍ନାଧିପତି ଶନି, ଯେହେତୁ ଶନି ଆପଣଙ୍କ ହରସ୍କୋପରେ ବକ୍ରି ଅଛି ଫିଫ୍ଥ ହାଉସ୍ରେ, ସେଥିପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ଅଧିକା ଲେଜିନେସ୍ ରହୁଛି, ଅଳସ୍ୱାମୀ ସ୍ୱଭାବ ପିଲା ଭିତରେ ଅଧିକା ରହୁଛି। ଏବଂ ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ ଉଚ୍ଚ ଅଛି ଏବଂ ବକ୍ରି ଅଛି, ଅଧିକା ଷ୍ଟ୍ରଗଲ୍ କରିବେ ଏଜୁକେସନ୍କୁ ନେଇକି। ବୃହସ୍ପତି ଉଚ୍ଚ ଅବସ୍ଥାରେ ବକ୍ରି ରହିଲେ ଅଧିକା ଷ୍ଟ୍ରଗଲ୍ ହୁଏ ଲାଇଫ୍ରେ। ଅଧିକା ଲେଜିନେସ୍ ଯୋଗୁଁ ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ, କନ୍ସେନ୍ଟ୍ରେସନ୍ ମଧ୍ୟ ଅଭାବ ରହୁଛି, ପ୍ରପର୍ଲି ପଢ଼ିପାରୁନାହିଁ, ଅଧିକା ଫିକିଲ୍ ଅଛି ପିଲା, ଅଧିକା ଅସ୍ଥିରତା ସ୍ୱଭାବ ମଧ୍ୟ ଆସିଯାଉଛି ପିଲା ଭିତରେ, ଅଧିକା ଏଗ୍ରେସିଭ୍ ସ୍ୱଭାବ ମଧ୍ୟ ହୋଇଯାଉଛି ପିଲା ଭିତରେ। ଯେହେତୁ ରାଶି ରହୁଛି ମକର ରାଶି, ଶ୍ରବଣ ନକ୍ଷତ୍ର ମକର ରାଶି, ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ, ରାହୁରେ ବୁଧରେ ରାହୁ ଚାଲିଛି, ଅଧିକା ମାନସିକ ଅସ୍ଥିରତା ରହୁଛି, ପ୍ରୋଜେକ୍ସନ୍ ରହୁଛି, ପଢ଼ାପଢ଼ିରେ ଠିକ୍ ଭାବରେ ମନ ଲାଗିପାରୁନାହିଁ, ଫ୍ୟୁଚର୍ ମଧ୍ୟ ଅଧିକା ଷ୍ଟ୍ରଗଲ୍ କରିବ ପିଲା, କାହିଁକିନା ବିଶେଷ କରି ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ବିଶେଷ କରି ଏଜୁକେସନ୍ ହାଉସ୍ ଉପରେ, ଏଜୁକେସନ୍ କାରାଗ୍ରହ ଉପରେ, ବୃହସ୍ପତି ଉପରେ। ସେଥିପାଇଁ ପିଲା ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି ଏବଂ କନ୍ସେନ୍ଟ୍ରେସନ୍କୁ ନେଇକି। ବର୍ତ୍ତମାନ ଅଧିକା ଷ୍ଟ୍ରଗଲ୍ ରହୁଛି, କିନ୍ତୁ ଆଗକୁ କିଛି ନା କିଛି ସୁଧାର ହୋଇପାରିବ। 2022 ନଭେମ୍ବର ପରେ ପରେ, 12 ନଭେମ୍ବର 2022 ପରେ ପରେ କିଛି ନା କିଛି ସୁଧାର ଆସିପାରିବ, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ। କିନ୍ତୁ ବିଶେଷ କରି ଦେଖନ୍ତୁ, ଟେକ୍ନିକାଲ୍ ସେକ୍ଟର ପାଇଁ ବହୁତ ଭଲ ଯୋଗ ଅଛି ଆପଣଙ୍କ ଜାତକରେ। ଟେକ୍ନିକାଲ୍ ସେକ୍ଟରରେ ପିଲା ପଢ଼ିପାରିବ, କିନ୍ତୁ ଅପରଚୁନିଟିର ଫାଇଦା ପିଲା ନେଇପାରିବ ନାହିଁ, କାହିଁକିନା ଅଧିକା କନ୍ସେନ୍ଟ୍ରେସନ୍ ଲେ କରୁଛି, ପଢ଼ାପଢ଼ି ଠିକ୍ ଭାବରେ କରିପାରୁନାହିଁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ, ବିଶେଷ କରି ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନମ କରୁ, ରୂପମ ଦେହି ଜୟମ ଦେହି ୟଶୋ ଦେହି ଦିଶୋ ଜୟି, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଅଷ୍ଟାଧାୟୀରେ ବହୁତ ବେଳେ ଏଜୁକେସନ୍ କରିପାରିବ ପିଲା, ବହୁତ ବେଳେ ଫ୍ୟୁଚର୍ କଟିପାରିବ ପିଲା ପାଇଁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ପିଲାର ଫ୍ୟୁଚର୍ ପାଇଁ, ପିଲାର ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଦୌଡ଼ୁଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହଁ, ଟିକେ ବଡ଼ ପୁଅ ବିଷୟରେ ଜାଣିବାର ଥିଲା। କୁହନ୍ତୁ ଜନ୍ମ ତାରିଖ। 3/11/1992। 3 November 1992। ସମୟ କୁହନ୍ତୁ। ସକାଳ 8:00। ଜନ୍ମସ୍ଥାନ କୁହନ୍ତୁ। ଏମ୍ପି। ସ୍ଥାନ କୁହନ୍ତୁ। ଏମ୍ପି ଇନ୍ଦୋର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଲଗ୍ନ ରହୁଛି ଆପଣଙ୍କର ବିଛା ଲଗ୍ନ, ଲଗ୍ନ ଯାହା ବି ପରିଶ୍ରମ କରୁଛି କେତେ ରେଜଲ୍ଟ ପାଇପାରିବ ଦେଖାଯାଏ। ଲଗ୍ନାଧିପତି ମଙ୍ଗଳ 8th ହାଉସ୍ରେ ଯେହେତୁ ପୋଜିସନ୍ ରଖୁଛି, ଅଧିକା ଷ୍ଟ୍ରଗଲ୍ କରିବ ପିଲା ପ୍ରତ୍ୟେକ କ୍ଷେତ୍ର ପାଇଁ, ବିଶେଷ କରି ଏଜୁକେସନ୍ରେ ମଧ୍ୟ ଉତ୍ତାର ଚଢ଼ାପ ଲାଗିକି ରହୁଛି। ଏବଂ ରାଶି ରହୁଛି ମକର ରାଶି, ଯେହେତୁ ଧନିଷ୍ଠା ନକ୍ଷତ୍ର ମକର ରାଶି ରହୁଛି, ଶନି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ଅଧିକା ଅସ୍ଥିରତା ରହୁଛି, ଅଧିକା ଫିକିଲ୍ ରହୁଛି ପିଲା, ମାନସିକ ଅସ୍ଥିରତା ଅଧିକା ରହୁଛି, କନ୍ସେନ୍ଟ୍ରେସନ୍ ପ୍ରପର୍ଲି କରିପାରୁନାହିଁ ପଢ଼ାପଢ଼ିରେ, ପିଲା ଅଧିକା କନ୍ଫ୍ୟୁଜନ୍ର ଶିକାର ହେଉଛି, କରିବ କି କରିବ ନାହିଁ ଦ୍ୱନ୍ଦ୍ୱ ପ୍ରତ୍ୟେକ ସମୟରେ ପିଲା ଭିତରେ ଆସିଯାଉଛି, ଅଧିକା ପ୍ରୋଜେକ୍ସନ୍ ଲାଗିକି ରହୁଛି, ପଢ଼ାପଢ଼ିରେ ମଧ୍ୟ କନ୍ସେନ୍ଟ୍ରେସନ୍ ପ୍ରପର୍ଲି ରଖିପାରୁନାହିଁ। ବର୍ତ୍ତମାନ ସମୟ ଯାହା ବି ପଢ଼ାପଢ଼ି କରୁଛି, କିନ୍ତୁ ସମୟ ଆଗକୁ ଭଲ ଚାଲିବାର ଅଛି। 15 June 2022 ପରେ ପରେ ବହୁତ ଭଲ ସମୟ ଚାଲିବାର ଅଛି, ଯାହା ବି ପଢ଼ିବ ଏଜୁକେସନ୍କୁ ନେଇକି ବହୁତ ଷ୍ଟ୍ରଙ୍ଗ୍ ରହିବ ପିଲା ପାଇଁ, ଏବଂ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମଧ୍ୟ ମିଳିପାରିବ ପିଲାକୁ, କିନ୍ତୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ସର୍ଭିସ୍ର ଅଧିକା ଟାର୍ଗେଟ୍ ମଧ୍ୟ ମିଳିବ ପିଲାକୁ। ସର୍ଭିସ୍ର ଅପରଚୁନିଟି ବହୁତ ଭଲ ରହୁଛି ପିଲା ପାଇଁ 2023 ଜୁଲାଇ ପରେ ପରେ, 13 July 2023 ପରେ ପରେ ବହୁତ ଭଲ ସମୟ ଆସୁଛି ସର୍ଭିସ୍ ପାଇଁ, କିନ୍ତୁ ଏଜୁକେସନ୍ ଯାହା ବି ଗ୍ରୋଥ୍ ମିଳିବା କଥା ଆପଣଙ୍କୁ ମିଳିପାରିବ ଆଗକୁ। 2022 ଜୁନ୍ ପରେ ପରେ, 15 June 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଯାହା ବି ଡିଜାୟାର ରଖୁଛି ପିଲା, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛି, ସେହି ହିସାବରେ ଡିଜାୟାର ଫୁଲଫିଲ୍ ହୋଇପାରିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଲାଇଫ୍ରେ ସକ୍ସେସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ କନ୍ସେନ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ତ
ଦଶ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କୁ କେମିତି ମିଳିପାରିବ। କାହିଁକି ନା ବହୁ ସମୟରେ ପ୍ରଶ୍ନ ଆସୁଛି, ଆପଣଙ୍କର କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି, ବହୁ ସମୟରେ ଡର ମଧ୍ୟ ଆସିଯାଉଛି। କାହିଁକି ନା ଯେତେବେଳେ ବି ଆପଣ ମ୍ୟାରେଜ୍ କରୁଛନ୍ତି, ମ୍ୟାଚିଂ କରୁଛନ୍ତି, ମ୍ୟାଚିଂ କଲା ପରେ ମ୍ୟାରେଜ୍ ଆପଣ କରୁଛନ୍ତି, ଅଧିକା କନଫର୍ମେସନ୍ ଆସିଯାଉଛି ଆପଣଙ୍କ ଭିତରେ, ଅଧିକା ପଏଣ୍ଟ ଯେତେବେଳେ ଆସିଯାଉଛି ମ୍ୟାଚିଂରେ। କିନ୍ତୁ ମ୍ୟାଚିଂ ପରେ ଦେଖନ୍ତୁ, ଯେତେବେଳେ ବି ମେଲ୍ ଇଣ୍ଡିଭିଜୁଆଲ୍ ଆପଣ ଅଛନ୍ତି, ପୁଅମାନଙ୍କ କ୍ଷେତ୍ରରେ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି ଜାତକରେ ବିଶେଷ ଭାବରେ ଚେକ୍ କରନ୍ତୁ। କାହିଁକିନା ଶୁକ୍ର ଯଦି ଶୁଭ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି ଏବଂ କେନ୍ଦ୍ର ତ୍ରିକୋଣ ସ୍ଥାନରେ ପୋଜିସନ୍ ରଖୁଛି, ଫୋର୍ଥ ହାଉସ୍ ସୁଖ ସ୍ଥାନ, ଫୋର୍ଥ ହାଉସ୍ରେ ବିଶେଷ କରି ଶୁକ୍ରର ଯଦି ପୋଜିସନ୍ ରହୁଛି, ତାହେଲେ ବହୁତ ଭଲ ପାରିବାରିକ ସୁଖ ଆପଣଙ୍କୁ ମିଳିପାରିବ, ପରିବାରର ଶାନ୍ତି ଆଉ ପରିବାରରେ ଶାନ୍ତି ଆପଣ ପାଇପାରିବେ। କିନ୍ତୁ ବିଶେଷ କରି ଦେଖନ୍ତୁ, ଶୁକ୍ର ଯଦି ପାପ ଗ୍ରହଙ୍କ ପ୍ରଭାବ ରହିଛି, ତାହେଲେ ପାରିବାରିକ ସୁଖ ଶାନ୍ତିକୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ, ପ୍ରତ୍ୟେକ ସମୟରେ କିଛି ନା କିଛି ମନମୋଟା ଅଶାନ୍ତି ଲାଗିକି ରହିବ ଆପଣଙ୍କର ପରିବାରରେ। ସେଥିପାଇଁ ଦେଖନ୍ତୁ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି, ଫୋର୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି। କାହିଁକିନା ଫୋର୍ଥ ହାଉସ୍ ସୁଖ ସ୍ଥାନ, ଫୋର୍ଥ ହାଉସ୍ର ଲର୍ଡ଼ର କଣ୍ଡିସନ୍କୁ ଦେଖନ୍ତୁ ଏବଂ ଶୁକ୍ରର କଣ୍ଡିସନ୍କୁ ଦେଖନ୍ତୁ। ଯଦି ଶୁକ୍ର ନେଗେଟିଭ୍ ଅଛି, ଫୋର୍ଥ ହାଉସ୍ ନେଗେଟିଭ୍ ଅଛି, ତାହେଲେ ଲାଇଫ୍ରେ ବହୁତ କମ୍ ସୁଖ ମିଳିବ ଆପଣଙ୍କୁ, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ପାରିବାରିକ ଅଶାନ୍ତି ଅଧିକା ବଢ଼ିଯିବ ଆପଣଙ୍କୁ, ଅଧିକା ସମସ୍ୟା ଭିତରକୁ ଆପଣ ମଧ୍ୟ ଟାଣି ହେଇକି ଆସିବେ। ଲାଇଫ୍ରେ ଯାହା ବି ଡିସିସନ୍ ନେବେ, ବହୁ ସମୟରେ କିଛି ନା କିଛି ନେଗେଟିଭ୍ ହେଇଯିବ ଆପଣଙ୍କ ପାଇଁ। ଯାହା ବି ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିବେ, ରଙ୍ଗ୍ ଲାଇଫ୍ ପାର୍ଟନର୍ ମଧ୍ୟ ଆପଣ ନିଜେ ହିଁ ଚଏସ୍ କରିବେ। ସେଥିପାଇଁ ଦେଖନ୍ତୁ, ଶୁକ୍ର ରାହୁର କଞ୍ଜକ୍ସନ୍ ଯଦି ଆପଣଙ୍କ ଜାତକରେ ବନୁଛି, ଆପଣ ନିଜ ଇଚ୍ଛାରେ ହିଁ ବିବାହ କରିବେ, ଲଭ୍ ମ୍ୟାରେଜ୍ କରିବେ ଏବଂ ବହୁ ସମୟରେ ଦେଖାଯିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଉତ୍ତାର ଚଢ଼ାବ ହେଇଯିବ, ସମସ୍ୟା କ୍ରିଏଟ୍ ହେବ। ସେଥିପାଇଁ ଦେଖନ୍ତୁ, ଶୁକ୍ର ରାହୁର କଣ୍ଡିସନ୍ ଯଦି ରହୁଛି, କଞ୍ଜକ୍ସନ୍ ହେଉଛି, ପରିବାର ଯାହା ବି ରଖୁଛନ୍ତି ମ୍ୟାରେଜ୍ ପାଇଁ ଆପଣ ଠିକ୍ କରୁଛନ୍ତି, ପରିବାରଙ୍କ କଥାରେ ମ୍ୟାରେଜ୍ ଆପଣ କରନ୍ତୁ, କିନ୍ତୁ ନିଜ ଇଚ୍ଛାରେ ଯଦି ବିବାହ କରିବେ, ମ୍ୟାରେଜ୍ ଲାଇଫ୍ରେ ଅଧିକା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। କାହିଁକିନା ଶୁକ୍ର ବିବାହର କାରକଗ୍ରହ, ରାହୁ ମାୟାର କାରକଗ୍ରହ, ମାୟାର ବଶବର୍ତ୍ତୀ ହେଇଯିବେ ଆପଣ ଏବଂ ରଙ୍ଗ୍ ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିବେ, ଯେଉଁଥିପାଇଁ କି ଆପଣଙ୍କ ଲାଇଫ୍ରେ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଏବଂ ସମୟ ମଧ୍ୟ ଦେଖନ୍ତୁ, ଯଦି ରାହୁର ଦଶା ମଧ୍ୟ ଚାଲିଛି, ଶୁକ୍ର ରାହୁର କଞ୍ଜକ୍ସନ୍ ଅଛି ଆପଣଙ୍କ ଜାତକରେ, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଲାଇଫ୍ରେ ଆପଣ, ଅଶାନ୍ତି ପ୍ରତ୍ୟେକ ସମୟ ଲାଗିକି ରହିବ। ସେଥିପାଇଁ ଦେଖନ୍ତୁ, କ'ଣ ଜାତକରେ ଯୋଗ ଅଛି, ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି, କେମିତି ପ୍ରିକସନ୍ ନେବେ ଆପଣ, ଆସନ୍ତାକାଲି ଆଲୋଚନା କରିବା କ'ଣ ହେଉଛି ବିଶେଷ ଯୋଗ ଶୁକ୍ର ଏବଂ ବୃହସ୍ପତିକୁ ନେଇକି ବିଶେଷ ଭାବରେ ଆଲୋଚନା କରିବା। କାହିଁକିନା ଶୁକ୍ର ଶୁଭଗ୍ରହ, ବୃହସ୍ପତି ମଧ୍ୟ ଶୁଭଗ୍ରହ, ଯଦି ଆପଣଙ୍କ ଜାତକରେ ଶୁଭଗ୍ରହ ଅଧିକା ଆକ୍ଟିଭ୍ ଅଛନ୍ତି, ପଜିଟିଭ୍ ଅଛନ୍ତି, ତାହେଲେ ବହୁତ ଭଲ ରହିବ ପାରିବାରିକ ସୁଖ ଶାନ୍ତି, ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ ପରିବାରରୁ। ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା, ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।